ନମସ୍କାର। ସ୍ନାନେନ ସୁଧୀର୍ନ ତୁ ଚନ୍ଦନେନ, ମାନେନ ତୃପ୍ତିର୍ନ ତୁ ଭୋଜନେନ, ଜ୍ଞାନେନ ମୁକ୍ତିର୍ନ ତୁ ମୁଣ୍ଡନେନ, ଦାନେନ ଶୋଭାର୍ନ ତୁ କଙ୍କଣେନ। ଆକ୍ଚୁଆଲି କ'ଣ ହେଉଛି, ସ୍ନାନରେ ଦ୍ୱାରା ଶୁଦ୍ଧି ହୁଏ ଶରୀର। ସୋ ସ୍ନାନେନ ସୁଧୀର ନ ତୁ ଚନ୍ଦନେନ। ସ୍ନାନ ନ କରି ଜଣେ ଲୋକ ଚନ୍ଦନ ବୋଳି ପକେଇବ, ସୁବାସିତ ଅତର ବୋଳି ପଡ଼ିବ, ସେଣ୍ଟ ସ୍ପ୍ରେ କରିଦେବ, ଡିଓ ସ୍ପ୍ରେ କରିଦେବ, ଯେତେ ଯାହା କଲେ କ'ଣ ହବ? ଶୁଦ୍ଧି ହବନି। ତେଣୁ ସ୍ନାନେନ ସୁଧୀର ନ ତୁ ଚନ୍ଦନେନ, କେବଳ ସ୍ନାନ ଦ୍ୱାରା ହିଁ ଶୁଦ୍ଧି ହବ। ସେ ଗରମ ପାଣି ହଉ, ଥଣ୍ଡା ପାଣି ହଉ ବା ଯେଉଁ ପାଣି ହଉ, ଗୋଟେ ଟେମ୍ପରେଚର ବଢ଼ିକି ଆସିଯିବ। ସ୍ନାନେନ ସୁଧୀର ନ ତୁ ଚନ୍ଦନ, ମାନେନ ତୃପ୍ତିର ନ ତୁ ଭୋଜନ। ଭୋଜନ କରିବା ପାଇଁ ଯେତେ ଜିନିଷ ଆପଣ ଯାହାକୁ ଦିଅନ୍ତୁ ବା ନିଜେ ଖାଆନ୍ତୁ ବା କାହାକୁ ଦିଅନ୍ତୁ, 10 ପ୍ରକାର କରିଥିଲେ କ'ଣ, ଯେତେ ସ୍ୱାଦିଷ୍ଟ କରିଥିଲେ ବି ସୁଦ୍ଧା, ଯେତେବେଳେ ପରସା ଯିବ ଜିନିଷଟା ଦିଆଯିବ ଖାଇବାକୁ ତାଙ୍କୁ, ତାଙ୍କୁ କେତେ ସମ୍ମାନ ସହିତ, ସ୍ନେହ ସହିତ, ଆଦର ସହିତ ଯଦି ତାଙ୍କୁ ଖାଇବାକୁ ଦିଆଯାଏ, ସେଇଟା ହିଁ ପେଟ ପୁରିଯାଏ। କାହିଁକି ନା ସେଇଟା ତୃପ୍ତିଟାକୁ ସେଇ ଆଣେ। ତେଣୁ ମାନେନ ତୃପ୍ତିର ନ ତୁ ଭୋଜନେନ। ସେ ଯେଉଁ ଭୋଜନଟା ଯେଉଁ ଯାହା ଦେବେ ଆପଣ, ସେଇଟା ମାନ ଥାନ ଦ୍ୱାରା ହୁଏ, ଭୋଜନ ଦ୍ୱାରା ହୁଏନି। କ'ଣଟା ଆପଣ ଦେଲେ ଏଇଟା ବଡ଼ କଥା ନୁହେଁ, ବଟ୍ କେମିତି କହିକି ଦେଲେ, କେତେ ସ୍ନେହରେ ଦେଲେ, କେତେ ସୁନ୍ଦର ଭାବରେ ଦେଲେ, ତାଙ୍କ ମନରେ ଏଇଟା ବସିଲା ବା ତାଙ୍କ ହୃଦୟକୁ ଲାଗିଲା। ତେଣୁ ସେଇଟା ହିଁ ମେନ୍ ଜିନିଷ, ତାଙ୍କର ମନେ ରହିବ ସବୁବେଳେ। ଆପଣ ବିରକ୍ତ ହେଇଯିବେ, ବାଡ଼ି ଦେଇକି ତାକୁ ଠେଲି ଦେବେ, ଏମିତି ନିଅନ୍ତୁ ଖାଇବେ, ଦିଅ ଖାଇଦିଅ, ମୁଁ ଆସୁଛି ଟିକେ, ଏସବୁ ପ୍ରକାରର ଯେତେ ପ୍ରକାର ଯାହା ଦେଲେ ବି ସୁଦ୍ଧା ଯଦି ମାନ ଥାନ ଦ୍ୱାରା ଦେଇଥିବେ, ପାଣି ଗ୍ଲାସଟେ ବରଂ ହେଇଥାଉ, ଗୋଟିଏ ବିସ୍କୁଟ ଗ୍ଲାସ ପାଣି ବରଂ ହେଇଥାଉ, ଯଦି ମାନ ଥାନରେ ସ୍ନେହ ସହିତ ଦିଆଯାଏ, ତାର ସେ କ'ଣ ହବ ନା ତୃପ୍ତି ହେଇଯିବ। ସୋ ମାନେନ ତୃପ୍ତି ନ ତୁ ଭୋଜନେନ, ଜ୍ଞାନେନ ମୁକ୍ତିର ନ ତୁ ମୁଣ୍ଡନେନ। ଜ୍ଞାନ ଯଦି ଆହରଣ କରିଥିବେ, ପଢ଼ିକି ହଉ, ଯାହାଠୁ ଶିଖିକି ହଉ, ଯେମିତି ଶାସ୍ତ୍ର ପଢ଼ିକି ହଉ, ଯେତିକି ଅଛି ଜ୍ଞାନ, ଜ୍ଞାନ ଯଦି ମୁଣ୍ଡରେ ଥିବ, କୌଣସି ଜିନିଷର ଜୀବନରେ ବିପଦକୁ ଉନ୍ନତି କରିବା, ଯାହା ବି ଯେଉଁ ଜ୍ଞାନ ଯଦି ମୁଣ୍ଡରେ ଥିବ, ତାହେଲେ ମୁକ୍ତି ମିଳିବ। କ'ଣ ମୁକ୍ତି ମିଳିବ? ଦୁଃଖରୁ କେମିତି ଆପଣ ଉଦ୍ଧାର ହେବେ, ବିପଦରୁ କେମିତି ହୁସିଆରି ରହିବେ, ବିପଦରେ କେମିତି ନ ପଡ଼ିବେ। ତ ଏଇସବୁ ଜିନିଷ ଗୁଡ଼ା ଜ୍ଞାନ ଦ୍ୱାରା କ'ଣ ହେବ? ମୁକ୍ତିର ହେବ, ମୁକ୍ତିରେ ହେଇଯିବ। କାହିଁକି ନା ଯଦି ଜ୍ଞାନ ନଥିବ, ଖାଲି ମୁଣ୍ଡରେ ଚୂଳ କାଟି ଦେଇକିରି, ଗୋଟେ ଚିଲିକ ଚିତା ମାରି ଦେଇକିରି ତାକୁ ଯଦି ଚୁଟି ରଖିଦେବେ, ସେଥିରେ ମୁକ୍ତି ହେବନି। ମୁକ୍ତି ତ ଯଦି ଚାହାନ୍ତି, ତାହେଲେ ଜ୍ଞାନ ଦରକାର। ଜ୍ଞାନ ଶାସ୍ତ୍ର ଅଧ୍ୟୟନ କରିବ, ଭଲ ମନ୍ଦ କରିବ, ସେଥିରୁ ଜ୍ଞାନ ଆହରଣ କରିବ, କେମିତି ମୁକ୍ତି ମିଳିବ। ତ ଦୈନନ୍ଦିନ ଜୀବନରେ ତାକୁ କାମରେ ଲଗେଇବ, ତାପରେ ସେତେବେଳେ ଯାଇକି ମୁକ୍ତି ମିଳିବ। ଆଉ ତାପରେ ଇଏ ହେଇଗଲା। ଏହାପରେ ହେଉଛି କ'ଣ? ଦାନେନ ଶୋଭା ନତୁ କଙ୍କଣେନ। କଙ୍କଣ ପିନ୍ଧିଲେ, ଗୋଟେ ବଢ଼ିଆ ଲକ୍ଷେ ଟଙ୍କାର ଘଡ଼ି ପିନ୍ଧିଦେବ, ସୁନା ପିନ୍ଧିଦେବ ପୁରା ଏପର୍ଯ୍ୟନ୍ତ, ତ ଏଇସବୁଟା କିଛି ମୂଲ୍ୟ ନାହିଁ, ତାର ଶୋଭା ଜମା ବର୍ଦ୍ଧନ କରିବନି। ବରଂ ଯଦି ଆପଣ କାହାକୁ ଦେଉଥିବେ, କିଛି ଜିନିଷ ଦେଲେ, ଗଣ୍ଡେ କାହାକୁ ଖାଇବାକୁ ଦେଲେ, ଭିକାରୀକି ଟିକେ କିଛି ପଇସା ଦେଲେ, ସେଇ ସମୟରେ କ'ଣ ହେବ ନା ଆପଣଙ୍କ ହାତର ଶୋଭା ବଢ଼ିବ, ଶୋଭାବର୍ଦ୍ଧନ ହେବ। ଲୋକ କହିବେ, ଯାହା ହଉ, ଏ ଲୋକଟା କିଛି ଦେଇଛି କାହାକୁ। ଆଉ ଯଦି ଦେଇନଥିବ କିଛି, ଗୋଟେ ପିନ୍ଧିଥିବ କୋଟିଏ ଟଙ୍କାର ସବୁ ପିନ୍ଧିଥିବ, ସେ ତାର କୌଣସି ମୂଲ୍ୟ ନାହିଁ। ତେଣୁ ସ୍ନାନେନ ସୁଧୀର୍ନ ତୁ ଚନ୍ଦନେନ, ମାନେନ ତୃପ୍ତିର୍ନ ତୁ ଭୋଜନେନ। ତାପରେ ହେଇଗଲା ଆପଣଙ୍କର ଯେ ଜ୍ଞାନେନ ମୁକ୍ତିର୍ନ ତୁ ମୁଣ୍ଡନ। ଜ୍ଞାନ ଆହରଣ କରିବାକୁ ପଡ଼ିବ। ମୃତ୍ୟୁ ପୂର୍ବରୁ ଜ୍ଞାନ ଆହରଣ କରିବାକୁ ପଡ଼ିବ, କେମିତି ମୁକ୍ତି ହବ। ନହେଲେ ମୁକ୍ତି ନ ହେଇକି ଛଟପଟ ହବ। ଜ୍ଞାନେନ ମୁକ୍ତିର୍ନ ତୁ ମୁଣ୍ଡନେନ, ଦାନନ ଶୋଭାର ନ ତୁ କଙ୍କଣେନ। ଏସବୁ ଯେଉଁ ଦାନ ଦ୍ୱାରା ହିଁ ହାତର ଶୋଭା ପାଇବ। ଧନ୍ୟବାଦ। ମୋତେ ଲାଗୁଛି ଆପଣଙ୍କୁ ଟିକେ ଭଲ ଲାଗୁଥିବ। ଏଇ ନୂଆ କଥା ମୁଁ କହୁନି, ଜଷ୍ଟ ଟିକେ କହୁଛି ଯେଉଁଟାକି ମନେ ପକେଇ ଦେଉଛି। ନୂଆ କଥା କିଛି ନୁହେଁ। ଯଦି ଭଲ ଲାଗୁଥିବ, ତାହେଲେ ଟିକେ ଲାଇକ୍ କରିଦେବେ। Thank you very much, thank you.